ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନେ ଇଥୁ ନିରୁଲ୍ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ୍ର ଲୋକ ଜେହେଲା ଗାଁ କୁମ୍ଭାରୀ ଠାନୁ ବରପାଲି 7 କିଲୋମିଟର ଧର୍ଷା ମଝିରେ ମଝିରେ ଖାଲ ଢିପ୍ ଆର୍ ଗେଟି ଉଫୁଡ଼ି ପଡ଼ିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହେଇଥିଲା, ଇହାଦେ ଦେଖିଲା ବେଲ୍କେ କେନ୍ ଯୋଜନାରେ ହେଇଥିଲା ଜାନି କିହି ନେ ପାର୍ବା। ଗାଡ଼ି ମଟର ମଝିରେ ମଝିରେ ଏକ୍ସିଡେଣ୍ଟ ହେଉଛେ। ରେମୁଣ୍ଡା ଥୁଆପାଲି ଠାନୁ ବରପାଲିକେ ଇ ବାଟୁ ଯା ଆସ କରୁଛନ୍ ହଜାର ହଜାର ଲୋକ। ବରପାଲି ବାହିର ଲୋକେ ବିଲ୍ ଭେଡ଼େନ୍ ବାହିକେ ହଜାର ହଜାର ଯା ଆସ କରୁଛନ୍। ଯାର ହର୍ଷା ଦେଖବାର ଅଛେ କୁମ୍ଭାରୀନ ବରପାଲି ଆରୁ କୁମ୍ଭାରୀନ ସହରା ଟିକରା ଧର୍ଷା ଦେଖବ। ଥରେ ଯଦି ହେବାଟୁ ଯିବ ବୋଇଲେ ପଟୁ କଲା ଛାଡ଼ିଦେବ ବୋଲି ସେମାନେ କହୁଛନ୍। ବରପାଲି ଆର୍ ଭେଡ଼େନ୍ ବାହିର ଲୋକେ ଜଲ୍ଦି ତିଆରି କରାଯାଉ ବୋଲି ସରକାର ଆର୍ ପ୍ରଶାସନକେ ଦାବି କରୁଛନ୍। ହଁ, ଆପଣଙ୍କ ନାଁ କାଁ ଆଜ୍ଞା? ଲଲିଦୀପ ରେମତା। ଆଜ୍ଞା ରେମତା, ଆପଣ ତ ଏଇ ବାଟେ ଯେହେତୁ ବରପାଲିକେ ସବୁଦିନ ଯାଆସ କରୁଛନ୍, ତ ଆପଣଙ୍କୁ ରୋଡ଼୍ଟା କେନ୍ତା ଦିଶୁଛି? ନା ତ ବହୁତ ଦୁଃଖ ଲାଗୁଛି, ଏଇଟା ପୁରା ଗାଡ଼ି ଆଉ ଟାୟାର ତ 2 ମାସ ଘା ବଦଲା ଲାଗୁଛି। ହ୍ୟାଣ୍ଡେଲ୍ କଥା ନା କହନ। ଆଜ୍ଞା, ଛୁଆମାନେ କାଣା ହିଟି ହୁଟା ବୋଲି ପଡ଼ୁଛନ୍? ଛୁଆ ହିଟି ଥୁଡ଼ି ଫାଟିକି ଆଣ୍ଠୁ ଫାଟି ଯାଉଛି। ଆଚ୍ଛା, ବୋଲେ ସ୍କୁଲିଆ ଛୁଆମାନେ କେନ୍ତା କରୁଥିବେ ଯେନ୍ ଆଗକୁ ଯାଉଥିଲେ ଲକଡାଉନ୍ର ଆଗ ଅବସ୍ଥା ହେଉଛି ସବୁ? ଆଚ୍ଛା, ଏଇ ରୋଡ଼୍ ଯେନ୍ ମାନେ ଯେନ୍ ଖାଲି ଢିପ୍ ହେଇଛେ, ତ ଆପଣ ସରକାରକେ କାଣା ଦାବି କରିବେ, କେନ୍ତା କଲେ ବନେଇ ହେବା ବୋଲି? ଏଇଟା ଖାଲି ଇଲେକ୍ସନ୍ ହେଲେ ରିପ୍ୟାରିଂ କରି ନେଉଛନ୍, ଇଲେକ୍ସନ୍ ହେଲେ କିଏ ପଚାରୁଛି? ଯେଉଁ ଆପଣ ସରକାରକେ ଦାବି କରିଛନ୍ତି ଯେ ଯେନ୍ଥେ ହଉ ରୋଡ଼୍ ଫେରେ ନୂଆ ରୋଡ଼୍ ହେଉ ବୋଲି? ରୋଡ଼୍ ହେଉ ବୋଲି। ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ କାଁ ଆଜ୍ଞା? ମୁଇଁ ଦିଲୀପ କୁମାର ଭୋଇ, ଅଧ୍ୟାପକ ଅଛେ। ଆଜ୍ଞା, ତ କେନ୍ ରାସ୍ତାର ଅବସ୍ଥା ଦେଖିକରି ଲାଗୁଛି ଆମର ପାଖେ ଆଖେ ଲୋକାଲ୍ ଗଭର୍ଣ୍ଣମେଣ୍ଟ କିଛି ନାଇଁନ। ଆଜ୍ଞା, ଆର୍ ସରକାର ଇ ରାସ୍ତାର ମା ବୁଆ କି ନାଇଁନ। ଆଜ୍ଞା, ଏଥିଲାଗି ସରକାର ନିହାତି ଦୃଷ୍ଟି ଦେବା ଆବଶ୍ୟକ। ଆଜ୍ଞା, ଆଚ୍ଛା, ଏଇଟା କେନ୍ ଯୋଜନାରେ ତିଆରି ହେଇଛି ବୋଲି ଭାବୁଥିଲେ? କୌଣସି ଯୋଜନା ତ ନାଇଁ ଜାନି, ଆସୁଛନ୍ ଟିକେ ପ୍ୟାଚିଂ ଦେଇ ନେଉଛନ୍, ସମସ୍ତେ ପଲଉଛନ୍, ଯୋଜନା ନା କାଣା କିଛି ନାଇଁ ଜାନି। ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟର୍କେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ, ଜୁହାର ମା ଗୋ ସମଲେଇ।